ଆକ୍ଚୁଆଲି ସାଙ୍ଗମାନେ ଏଥରକ କ'ଣ ହେଇଛି ନା, ଦ୍ୱିତୀୟ ଘାଣ୍ଟ ମୁଁ ସମ୍ପୂର୍ଣ୍ଣ ରୂପରେ ଭୁଲି ଯାଇଛି। ଯାହା ହଉ, ଥ୍ୟାଙ୍କସ୍ ଟୁ ମୋ ସାଙ୍ଗ ସୋନାଲି, ଯିଏକି ବାଙ୍ଗଲୋରରେ ରହନ୍ତି। ତାଙ୍କର ମାନେ ସିଏ ସବୁ ଖବର ରଖିଛନ୍ତି ଯେ ଦ୍ୱିତୀୟ ଘାଣ୍ଟ ଆସିଗଲାଣି, ବୁଧବାର ଦ୍ୱିତୀୟ ଘାଣ୍ଟ ବନିବ, କିଆ ହବ। ସିଏ ମନେ ରଖିଛନ୍ତି କାରଣ ତାଙ୍କର ମୋଠୁ ଅଧିକ ଫେଭରେଟ୍, ମୋର ମୋ ପରିବାର ସମସ୍ତଙ୍କ ଫେଭରେଟ୍, ବଟ୍ ସୋନାଲିଙ୍କର ବହୁତ ହି ଫେଭରେଟ୍। ତ ଆମର ଘାଣ୍ଟରେ ଯାହା ଯାହା ପରିବା ଲାଗେ ସେଗୁଡ଼ା ହେଉଛି ଏଇଠି ମୁଁ ରଖିଦେଇଛି କାଢ଼ିକିରି, ମାନେ ସେଗୁଡ଼ା ସବୁ ହେଉଛି ପାଣି ଘରୁ ଲାଉ ହେଉଛି ଆମର ମେନ୍, କଖାରୁ ସାରୁ ଓଉ ଇଏ ସବୁ ହେଉଛି ଆମର ମେନ୍ ମେନ୍ ପରିବା। ଆମର ସବୁ ଏଇସବୁ ପରିବା ଆମେ ଛୁଆବେଳୁ ଖାଇ ଆସିଛୁ, ଆମ ଘାଣ୍ଟରେ ଏଇସବୁ ପରିବା ହିଁ ପଡ଼େ। ଆଉ ଏଇଥରକ ପ୍ରଥମ ଥର ମୁଁ ନଡ଼ିଆ ପକାଇବି, ନଡ଼ିଆ କେବେ ଆମର ପଡ଼ିକି ହୁଏନି, ଏଇଥରକ ମୁଁ ଭାବିଛି ନଡ଼ିଆ ପକାଇ କରିବି। ଆଉ ଏଇଠି ସବୁ ବତୁରେଇବି କ'ଣ, ମଟର ପକାଇବି, ସୋଲା ପକାଇବି, ଆଉ କାବୁଲି ଚଣା ପକାଇବି, ପରିବା ସବୁକୁ ଯାହା ଯାହା ସବୁ ନେଇଛି ଦେଖାଇଲି। ଆଉ ଏ ପ୍ରଥମ ଥର ମଧ୍ୟ ମୁଁ ବୁଢ଼ା କାକୁଡ଼ି ୟୁଜ୍ କରୁଛି, ବୁଢ଼ା କାକୁଡ଼ି କେବେ ଆମର ୟୁଜ୍ ହୁଏନି, ଏଇଥରକ ମୁଁ ମଗାଇଥିଲି ଦେଇ ହାତରେ ବୁଢ଼ା କାକୁଡ଼ି ଆଣିବୁ, ବାକି ଯାହା ଯାହା ମୁଁ ଦେଇ ହାତରେ ସବୁ ମଗାଇ ଦେଇଥିଲି। ତ ଏଇଠୁ ପରିବା କାଟିବା ମୁଁ ଷ୍ଟାର୍ଟ କରିଦେଉଛି, ପରିବା ସବୁ କାଟି କୁଟିକିରି ତାପରେ ଆମେ ଘାଣ୍ଟ ବନେଇବା। କେମିତି କ'ଣ ଘାଣ୍ଟ ବନେଇବେ ତ ମୁଁ ସବୁବେଳେ ସେୟାର କରିଆସିଛି ଆଗରୁ ଆପଣମାନଙ୍କ ସହିତ, ଏଥର କିନ୍ତୁ ଟିକିଏ ଟିକିଏ ସବୁ ଅଲଗା ଅଛି। ଯେମିତିକି ମୁଁ ନଡ଼ିଆ ପକାଇବି, ବୁଢ଼ା କାକୁଡ଼ି ପକାଇବି, ଆଉ ଏଇ ଲାଉଟା, ଲମ୍ବା ଲାଉଟା ହଜବେଣ୍ଡ ଆଣିଥିଲେ ପୁଅ ଖାଇବ ବୋଲି, ପୁଅର ଖାଇବାରେ କି ତାକୁ ସିଝେଇକି ଦେବା ପାଇଁକା ହଜବେଣ୍ଡ ଆଣିଥିଲେ, ଗୋଟେ ହେଇଗଲାଣି 5 ଦିନ 4 ଦିନ ପାଖାପାଖି। ଯେତେବେଳେ ମୁଁ ଜାଣିଲି ଯେ ଘାଣ୍ଟ ପାଖେଇ ଆସିଲାଣି ଦ୍ୱିତୀୟ ଘାଣ୍ଟ, ମୁଁ କ'ଣ କଲି ନା ଲାଉଟାକୁ ରଖିଦେଲି, ୟୁଜ୍ କଲିନି। ମୁଁ କହିଲି ଘାଣ୍ଟ ଦିନ ଏକାଥରେ ସବୁ କଟାକଟି କରିବି, ପାଣି ଘରୁ ଲାଉ ସାରୁ କଖାରୁ ଝୁଡ଼ଙ୍ଗ କାଙ୍କଡ଼ ପୋଟଳ ଏମିତି ତ ବହୁତ ସାରା ପରିବା ପଡ଼େ। ଆଉ ଏଠି ମୁଁ ନଡ଼ିଆ ମଧ୍ୟ ଭାଙ୍ଗିକି ନେଇ ଆସିଛି, ଆମ ବର୍ଷା ମହାରାଣୀ ନା ନଡ଼ିଆ ବିଲକୁଲ ଭଲ ପାଏନି, ଯେମିତିକି ତରକାରୀରେ ପଡ଼ିଲେ ଡାଲମାରେ ପଡ଼ିଲେ ସେ ଯାହାହେଲେ ଚିଡ଼ିବ ଡେଇଁବ ଖାଇବନି ଜମା, ତ ତାରି ପାଇଁ ମୁଁ ନଡ଼ିଆ ଜମା ପକାଏନି। କିନ୍ତୁ ଏଥରକ ମୁଁ ଜିଦି କରିଛି, ମୁଁ କହିଲି ନା ପଡ଼ିବ, ତୁ କ'ଣ ଜାଣିଛୁ ନଡ଼ିଆ ପଡ଼ିଲେ ସେମିତି କିଛି ବି ଖରାପ ଲାଗିବନି, ସମସ୍ତେ ପକାଇକିରି ଖାଉଛନ୍ତି ଆମେ କାଇଁ ପକାଇବାନି, ଜବରଦସ୍ତିଆ ଏଥରକ ମୁଁ ନଡ଼ିଆ ୟୁଜ୍ କରିବି ଘାଣ୍ଟରେ। ତ ଏଠି ନଡ଼ିଆକୁ ଫଟେଇକିରି କାଟିକୁଟିକି ରେଡ଼ି କରିଦେଉଛି ଘାଣ୍ଟ ପାଇଁକା, ଯେତିକି ଯାହା ପରିବା ହଜବେଣ୍ଡ ଯୋଗାଡ଼ କରିପାରିଲେ, ତାପରେ ପୁଣି ମୁଁ ଦେଇକୁ ଯୋଗାଡ଼ କରିବାରେ ପଠାଇଥିଲି, ମାନେ ଅର୍ଡ଼ର କରିଦେଇଥିଲି ଦେଇ ତୁ ବାକି ସବୁ ପରିବା ଆଣିକି ଆସିବୁ, ଏମିତି ଏମିତି କରିକିରି ମୋର ସବୁତକ ପରିବା ଯୋଗାଡ଼ ହେଇଥିଲା। ଘାଣ୍ଟରେ ତ ସାଧାରଣତଃ 7 ପ୍ରକାର ପରିବା ପଡ଼େ ଯେତିକି ମୁଁ ଜାଣିଛି, କିନ୍ତୁ ତା ବାଦ ଲୋକଙ୍କର ତ ଅଧିକା ଅଧିକା ପରିବା ହେଇଯାଏ। ତ ଆମ ଘରେ ଘାଣ୍ଟ ବନିବ ମାନେ ଆମର ବଡ଼ କଡ଼େଇଟା ବାହାରିବ, ୟେସ୍। ମୋ ଘାଣ୍ଟ ଦେଖି ଆସିଛନ୍ତି ଯେଉଁମାନେ ସବୁ, ସେ ଜଣେ ତାଙ୍କ ଭିତରୁ କମେଣ୍ଟ କଲେ ଝିଲି ଚାନ୍ଦ କରିକିରି, ମୋତେ ବହୁତ ମାନେ ତାଙ୍କ କମେଣ୍ଟଟା ପୁରା ହାର୍ଟ ଟଚିଂ ଲାଗିଲା। ମାନେ ସେ କହିଲେ ଯେ ତୁମ ଘାଣ୍ଟ ମୁଁ 4 ବର୍ଷ ହେଲାଣି ଦେଖି ଦେଖି ଆସୁଛି, ଏଥରକ ତୁମ ଘାଣ୍ଟ ସବୁଦିନ ସବୁଥରକ ଘାଣ୍ଟଟା ତୁମ କଡ଼େଇଟା ଉବୁଟୁବୁବେ, ଏଥରକ ତୁମ ଘାଣ୍ଟ କାହିଁ ଟିକିଏ କମ୍ ଲାଗୁଛି, ୟେସ୍ ଏଥରକ ଟିକିଏ କମ୍ ମୁଁ କାଟିଥିଲି ପରିବାପତ୍ର। ଏଇଠି ସବୁତକ ଦେଖନ୍ତୁ ପରିବାପତ୍ର ଧୋଇ ଧାଇକି ରେଡ଼ି କରି ନେଇ ଆସିଛି, ଦେଖନ୍ତୁ କେତେ ବଡ଼ କଡ଼େଇ। ଆକ୍ଚୁଆଲି ଘର ସିଫ୍ଟ କରି ଆସିଲା ପରେ ପରେ ଘରକୁ ଏ ବଡ଼ କଡ଼େଇଟା ଜମା ବି ୟୁଜ୍ ହେଲା, କିଛି କାମରେ ଏ ଯାକେ ଲାଗିନଥିଲା। ଫାଇନାଲି ଆଜି ଘାଣ୍ଟ ଦିନ, ଦ୍ୱିତୀୟ ଘାଣ୍ଟ ଦିନ ଆମର ବଡ଼ କଡ଼େଇ ବାହାରିଗଲା, ଏଇ ବଡ଼ କଡ଼େଇ ତାତିଗଲାଣି, ଧୋଇ ଧାଇକିରି ମୁଁ ନେଇ ଆସି ବସାଇଦେଲି, ଭଲସେ ପାଚିଗଲାଣି। ଆଉ ଆମ ଘରେ ମୁଁ କେମିତି କ'ଣ ଘାଣ୍ଟ କରେ, ଆଉ ଏଇ ଘାଣ୍ଟ ମୋ ବାପା ବୋଉଙ୍କ ରେସିପି, ଛୋଟବେଳଠାରୁ ଆମେ ଏହାକୁ ଖାଇ ଖାଇକିରି ଆଜି ଯାକେ ବଡ଼ ହେଲୁଣୁ, ଆଉ ଏଇ ଘାଣ୍ଟ ଏବେ ସେମ୍ ୱେରେ ମୁଁ ମଧ୍ୟ ବନାଏ। କଡ଼େଇରେ ତେଲ ନେଇଗଲି, ତେଲ ଗରମ ହେଲା ପରେ ପରେ ମୁଁ ଜିରା ତେଜପତ୍ର ଫୁଟେଇ ନେଇଯିବି, ଜିରା ସୋରିଷ ବି ଦେଇପାରିବା, ଜିରା ତେଜପତ୍ର ଫୁଟେଇ ନେଇଯିବି। ଆଉ ଆମର ଘାଣ୍ଟ ତ ବିନା ପିଆଜ ରସୁଣ ହୁଏ କରାଯାଏ, କିନ୍ତୁ ଆମର ଘାଣ୍ଟଟା କ'ଣ ହୁଏ ନା ସବୁବେଳେ ଆମେ ଛୋଟବେଳଠୁ ପିଆଜ ରସୁଣ ବାଲା ହିଁ ଖାଇ ଆସିଛୁ, ଆମ ଘରେ ଏମିତି ହୁଏ। ଲଙ୍କାଟା ଏମିତି ଫାଟିଲା ଭାଇ ଗଡ଼, ମାନେ ପୁରା ଛିଟିକି ପଡ଼ିଲା, ଯାହା ହଉ ମାନେ ଆଖିପାଖିକି ପଡ଼ିନି। ତ ଏଠି ଜିରା ସୋରିଷ ଫୁଟିଗଲା ପରେ ପରେ 2ଟି ପିଆଜ ସରୁ ସରୁ ଦେଇଦେଲି, ଲଙ୍କା ଏମିତି ଗୋଟା ପକାଇଦେଲି, କାହିଁକିନା ପୁଅ ଟିକିଏ ଖାଇବ ଘାଣ୍ଟ, ଆଉ ସେଥିପାଇଁକା ମୁଁ ଏମିତି ଲଙ୍କାକୁ ଗୋଟା ଲଙ୍କା ପକାଇଦେଲି। ମୁଁ ଯେମିତି କହେ ପୁଅ ଆମ ଖାଦ୍ୟ ବି ଟିକିଏ ଖାଉଛି, ଆଉ ଆପଣମାନେ ବି ସମସ୍ତେ ଘାଣ୍ଟ ପୁରା ଉଡ଼େଇଥିବେ ଆଉ ରଡ଼ ଉଡ଼େଇଥିବେ, ଆଉ ମୋତେ ଲାଗୁଛି ସମସ୍ତେ ଘାଣ୍ଟ କରି ଖାଇଥିବେ। ଆମ ଓଡ଼ିଶାର ସ୍ୱତନ୍ତ୍ର ଡିଶ୍ ଏଇଟା ଦ୍ୱିତୀୟ ଘାଣ୍ଟ, କିଏ ନକରି ନ ଖାଇବ କହୁନାହାନ୍ତି, ରହିହେବ କି, ବର୍ଷକୁ ଗୋଟେ ଦିନ ଆସୁଛି ସେଇଟା, ଆମର ଯେକୌଣସି ହାଲତରେ ଆମର ବନିବ ମାନେ ବନିବ, କେଉଁ ବର୍ଷ ଏଇଟା ମିସ୍ ହେଇନି, ଛୁଆବେଳଠୁ ଆମର କେବେ ମିସ୍ ହେଇନି, ମେଞ୍ଚେ ମେଞ୍ଚେ ବନିବ। ଆମେ ଦିନସାରା ବୁଲି ବୁଲିକିରି
ଟାଟିଆ ଗିନା ଚାମଚରେ ଧରିକିରି ଖାଉଥିବୁ, ଭାତ ନ ଖାଇକିରି ଖାଲି ଘାଣ୍ଟକୁ ସ୍ନାକ୍ସ ଆଜି ସ୍ନାକ୍ସ ଖାଉଥିବୁ। ତ ଏଠି ପିଆଜ ଟିକେ ଭାଜିଲା ପରେ ପରେ ମୁଁ ପକାଇଦେଲି ଆମର କ'ଣ ଅଦା ରସୁଣ ଛେଚାଟା, ଅଦା ରସୁଣ ଛେଚା ଦେଲା ପରେ ଟିକେ ଭାଜି ହେଇଗଲା ପରେ ପରେ ମୁଁ ଦେଲି ମାଟି ଆଳୁ ଆଉ ସାରୁ, ମାଟି ଆଳୁ ସାରୁ ଆଉ ଆଳୁ ଏସବୁ ଗୁଡ଼ା ଟିକେ ଟାଣ ପରିବା ସେଗୁଡ଼ା ଆଗ ଦେଲି। ଏଗୁଡ଼ା ଆଗ ଆଗ ଟିକେ ଭାଜି ହେଇଯିବ, ଟିକେ ଲାଳ ଅଂଶ ବି ପଳେଇବ ମାଟି ଆଳୁ ଆଉ ସାରୁର, ଆଉ ଏଗୁଡ଼ା ଟିକେ ଭାଜି ହେଇକି ସଫ୍ଟ ହେଇଯିବ। ଦେନ୍ ମୁଁ ଗୋଟେ ପରେ ଗୋଟେ ପରିବା ଗୁଡ଼ା ପକାଇ ଚାଲିବି। ଆଉ ସକାଳୁ ବି ଜଲ୍ଦି ରୋଷେଇ ସରିଲେ ଆମର ବର୍ଷା ମ୍ୟାଡ଼ାମ୍ ନେଇକି ଯିବେ, ସେଇଟା ମୋ ମୁଣ୍ଡରେ ଟେନସନ୍। ପ୍ରଥମେ ତ ତା ଟିଫିନ୍ ପ୍ୟାକ୍ ହେବ, ସିଏ ନେଇକି ଯିବ, ଆଉ ତାପରେ ହେଉଛି ଝିଅ ଖାଇକି ଯିବ, ଏଇଟା ହେଲା ସେକେଣ୍ଡ ଜିନିଷ। ତାପରେ ପ୍ରଥମ କଥା ହେଲା ଆଉ ଗୋଟେ ଯେ ଆଜି ହେଉଛି ଘାଣ୍ଟ, ତ କାହିଁକି ଘାଣ୍ଟଟା ମାନେ ଟାଇମ୍ ଲାଗିବ, ଆଉ ଘାଣ୍ଟଟା ବି ନେଇ ନେଇକି ଯିବେ ସମସ୍ତେ ଘରୁ, ଆସୁ ଆସୁ ରାତି, ତ ସ୍ୱତନ୍ତ୍ର ଦିନ ଘାଣ୍ଟ ବନୁଛି, ମୁଁ ବନେଇଦେଲେ ଫଟାଫଟ ସିଏ ନେଇକିରି ବି ଯିବ, ଭଲ ବି ଲାଗିବ, ଗୋଟେ ଖୁସି ଲାଗିବ, ଆମେ ସମସ୍ତେ ଏପଟେ ଘରେ ଖାଇବୁ, ସିଏ ସେପଟରେ ସାଡ଼େ ଖାଇବ, ମୋର ଜଲ୍ଦି ହେଇଗଲେ, ଏଇଆ ଭାବିକିରି ମୁଁ ପରିବାପତ୍ର ରାତିରୁ କାଟିକି ରେଡ଼ି କରି ରଖିଦେଇଥିଲି। ସକାଳେ ଖାଇଲି ତାକୁ ସବୁ ପରିଷ୍କାର କରି ଧୋଇ ଧାଇକି ନେଇ ଆସିଲି କରିବା ପାଇଁକା। ସକାଳେ ସବୁତକ ପରିବା କାଟିବାକୁ ଟାଇମ୍ ଟେକିଂ ଟାଇମ୍ ବହୁତ ଲାଗିବ, ସେଥିପାଇଁ ମୁଁ ରାତିରୁ ସବୁତକ ପରିବା କାଟି କୁଟିଦେଲି, ତାକି ଟାଇମ୍ରେ ହେଇଯିବ, ବର୍ଷା ତା'ର ନେଇକି ଯିବ ଟିଫିନ୍, ଏପଟରେ ଝିଅ ମଧ୍ୟ ତା'ର ଲଞ୍ଚ କରିକିନା ସ୍କୁଲକୁ ଯିବ, ତା'ର ଲଞ୍ଚ ଆଉ ବ୍ରଞ୍ଚ ଏଇ ଟାଇପ୍ର। ତ ଆଳୁ ସାରୁ ମାଟି ଆଳୁ ଦେଲା ପରେ ପରେ ମୁଁ ଆଉ ବାକି ଅନ୍ୟ ପରିବା ଗୁଡ଼ା ଦେଇଦେଲି, ଆମର କ'ଣ କ'ଣ ପାଣିକଖାରୁ ଲାଉ କଖାରୁ ଏସବୁ ପରିବା ଦେଲି। ସେସବୁ ପରିବା ଦେଲା ପରେ ପରେ ମୁଁ ଆଉ ଅନ୍ୟ ପରିବା ଗୁଡ଼ା ଦେବି, ଘାଣ୍ଟିଦେଲି। ଆଉ କିଛି ଗୁଣ୍ଡ ମସଲା ମୁଁ ଦିଏ ନା, ଆଉ ଇଏ ବିନା ପିଆଜ ରସୁଣ ହୁଏ, ମୁଁ ଆଉ ଥରେ କହିଦେଉଛି, କିନ୍ତୁ ଆମ ଘରେ ଛୁଆବେଳଠୁ ଆମେ ଏମିତି ଖାଇ ଆସିଛୁ ଏଇ ଘାଣ୍ଟଟା, ତ ଆମକୁ ସମସ୍ତଙ୍କୁ ଏମିତି ଭଲ ଲାଗେ, ଆମ ଘରେ ସବୁବେଳେ ଏମିତି ବନା ହୁଏ। ଏଠି ଦେଲି ବାକି ଗ୍ରୀନ୍ ଭେଜିସ୍ ବି ଦେଇଦେଲି, ଗ୍ରୀନ୍ ଭେଜିସ୍ ଗୁଡ଼ା ଟିକେ ଟିକେ ମସଲା ସହିତ କଷି ହେଇଗଲା ଭାଜି ହେଇଗଲା। ଦେନ୍ ଯେଉଁ ନଡ଼ିଆକୁ କାଟିକି ରଖିଥିଲି ସେ ନଡ଼ିଆ ମଧ୍ୟ ଏଇଠି ଆଡ଼୍ କରିଦେଲି। ଆଉ ଆପଣମାନେ କେମିତି କ'ଣ ରାନ୍ଧିଥିଲେ, ମୋ ରନ୍ଧା ପ୍ରୋସେସ୍ କେମିତି କ'ଣ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ସମସ୍ତେ କମେଣ୍ଟ କରି କହୁଛନ୍ତି ଯେ ମୋ ରୋଷେଇ ପ୍ରୋସେସ୍ ସମସ୍ତଙ୍କୁ ଭଲ ଲାଗେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ଖୁସି ଲାଗୁଛି, ଆଉ ମୋତେ ବହୁତ ଖୁସି ଲାଗୁଛି, ଆଉ କ'ଣ କହିବି। ହ୍ୟାଲୋ ଆଣ ଦେଖିବା କେମିତିଆ ହେଇଛି ଆମର ଗଜା ମୁଗ, ବନ୍ଧା ହେଇଥିଲା କାଲି, ତମେ ଦେଖୁନ କେମିତିଆ ହେଇଛି ମୋତେ ଦେଖିବାକୁ। ଏଥରକ ମୋର ମୁଗ ଗୁଡ଼ିକରୁ ଗଜା ଗୁଡ଼ା ଭଲସେ ବାହାରି ନଥିଲା, ମାନେ ଲମ୍ବା ଲମ୍ବା ଛୋଟ ଛୋଟ ହେଇଥିଲା, ଗଜା ବାହାରିଥିଲା ବଟ୍ ଲମ୍ବା ଲମ୍ବା ମୋତେ ଭଲ ଲାଗେ, ବଟ୍ ଲମ୍ବା ଲମ୍ବା ହେଇନଥିଲା କାହିଁକିନା ବାନ୍ଧିବାକୁ ଲେଟ୍ ହେଇଗଲା କପଡ଼ାରେ, କପଡ଼ାରେ ବାନ୍ଧୁ ବାନ୍ଧୁ ମାନେ ରାତି ହେଇଗଲା, ସକାଳୁ ବାନ୍ଧିଲେ ଭଲ ହେଇଥାନ୍ତା। ମୁଁ ପୁରା ହଜବ୍ୟାଣ୍ଡଙ୍କ ଉପରେ ବହେ ରାଗିଲି, କାହିଁକିନା ତାଙ୍କୁ କହିଲି ତୁମେ ବାନ୍ଧିକିନା ଡ୍ୟୁଟିକୁ ଯିବ ସକାଳେ, ତୁମେ ତାଙ୍କର ଥିଲା ବାନ୍ଧିବା ଡ୍ୟୁଟି, ସବୁବେଳେ ସିଏ ହିଁ ବାନ୍ଧନ୍ତି, ବାନ୍ଧିଲେଣି ଡ୍ୟୁଟି ପଳେଇଗଲେ, ଆଉ ମୁଁ ବ୍ୟସ୍ତରେ ରହିକି ଦିନମାନ ସାରା ବନ୍ଧାବନ୍ଧି ହେଇନଲା, ତ ଛୋଟ ଛୋଟ ଗଜା ହେଇଥିଲା। ଆଉ ଯେଉଁଟା ମୁଁ ସର୍ଟରେ ଦେଇଛି ୟୁଟ୍ୟୁବ୍ ସର୍ଟରେ, ସେଇଟା ହେଉଛି ସେକେଣ୍ଡ ଡେ, ଯାଇକିରି ଆଉ ଥରେ ବାନ୍ଧିଦେଲି ବଳକା ମୁଗ, ସେଗୁଡ଼ା ଲମ୍ବା ଲମ୍ବା ବଢ଼ିଆ ହେଲା। ବଟ୍ ଫାର୍ଷ୍ଟ ଡେ ଘାଣ୍ଟ ଦିନ ପକାଇଲା ବେଳକୁ ମାନେ କାଲି ବୁଧବାର ଦିନ, ସେଦିନ ଗଜା ଭଲସେ ହେଇନଥିଲା, ମୁଁ ଆଙ୍କ ଉପରେ ରାଗିକିରି ତରକାରୀରେ ପକାଇଲି, ଆଉ ଅଧା ବାନ୍ଧିକି ପୁଣି ଥରେ ଟଙ୍ଗାଇଦେଲି, ଯେଉଁଟାକି ଆଜି ସକାଳକୁ ବଢ଼ିଆ ଲମ୍ବା ଲମ୍ବା ହେଇଯାଇଥିଲା ଗଜାଗୁଡ଼ା। ଆଉ ଏପଟେ ମୋ ପୁଅ ଉଠିଲା, ସେପଟେ ତରକାରୀ ତ ହେଇ ଆସିଲାଣି ଘାଣ୍ଟ, ପୁଅ ଗୋଟିଏ ଗେହ୍ଲା କରିବାକୁ ଆସିଗଲି, ଆଜି ଯାହା ହଉ କାମ ସାମ ସରିଲା ପରେ ଯାଇକିରି ପୁଅ ଉଠିଲା, ମଝିରେ ଜମା ଉଠିଲାନି, ଆଜି କିଛି ଡିଷ୍ଟର୍ବ କରିନି, ସୁନା ପୁଅଟା ମୋର ଆଜି ଆଜି ଆଉ ଜମା ହଇରାଣ କରିନି, କେମିତି ଭଲରେ ଭଲରେ କେମିତି ଘାଣ୍ଟ ହେଇଯିବ, ସମସ୍ତେ କେମିତି ନେଇକିରି ପଳେଇବେ, ଆଉ ଦିଦି କେମିତି ଖାଇକି ସ୍କୁଲ ପଳେଇବ, ବର୍ଷା ଦିଦି ନେଇକି ଟିଫିନ୍ ପଳେଇବ, ଏମିତି କରି ମୋ ପୁଅ ଆଜି ଶୋଇଲା ଉଠିଲାନି। ତ ମୋର ତା ଭିତରେ ରୋଷେଇ ସରିଗଲା, ଏଠି ଟିକିଏ ଜିରା ଗୁଣ୍ଡ ଦେବି ମୁଁ ଘାଣ୍ଟରେ, ସେଥିପାଇଁକା ଏଠି ଟିକିଏ ଜିରାକୁ ଭାଜି ନେଇଯାଉଛି ଆମ ତଡ଼କା ପ୍ୟାନ୍ରେ, କିଛି ଜିରା ବାହାର କରିକି ତାକୁ ମୁଁ ହାଲକା ରୋଷ୍ଟ କରିଦେଉଛି, ଭାଜି ହେଇଯିବ, ଦେନ୍ ଗ୍ରାଇଣ୍ଡର୍ ଜାର୍ରେ ଆକୁ ପୁରା ଗୁଣ୍ଡ କରିଦେବି, ଯାହାକି ଘାଣ୍ଟରେ ପଡ଼ିବ, ତା ବାଦ ଡବାରେ ସାଇତିକି ରଖିଦେଲେ କି ଆଉ ଅନ୍ୟାନ୍ୟ ତରକାରୀ ଡାଲମା କି ଆଳୁ ଭର୍ତ୍ତାରେ ପକାଇ ଖାଇଲେ ବଢ଼ିଆ ଲାଗେ, ତ ସାଇତିକି ତାକୁ ରଖିଦେବି, ଆଜି ଏକାଥରେ ଟିକିଏ ଅଧିକା କରିଦେଇଛି। ତ ଏଇଠି ଘାଣ୍ଟ ତରକାରୀରେ ଜିରା ଗୁଣ୍ଡ ଦେଇଦେଲି, ଦେଖନ୍ତୁ ଘାଣ୍ଟ ତରକାରୀର ପୁରା ଲୁକ୍ଟା, ମୋତେ ରୋଷେଇ ହେଇଗଲା ପରେ ତାକୁ ବୁଲେଇ ବୁଲେଇ କ୍ୟାମେରାରେ ଦେଖିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ଏଠି ଝିଅ ପାଇଁ ବାଢ଼ି ବୁଢ଼ି ନେଇ ଆସୁଛି ଘାଣ୍ଟ ତରକାରୀ, ଆଉ ବର୍ଷାର ଟିଫିନ୍ ତ ପ୍ୟାକ୍ କରିସାରିଲିଣି, ସେ ନେଇକିରି ଯାଇସାର ଗୁଦୁକୁ ବେଷ୍ଟ ଅଫ୍ ଲକ୍ କହିଦିଅ ରିଷି, ତାଙ୍କର ଆଜି ଫାର୍ଷ୍ଟ ଡେ ଏକ୍ଜାମ୍ ଷ୍ଟାର୍ଟ, ଗୁଦୁ ବେଷ୍ଟ ଅଫ୍ ଲକ୍, ମୁଁ ରିଷି କହୁଛି ଗୁଦୁ। ଖାଉଛି।
ফার্স্ট ডে এক্সাম স্টার্ট। গুড লাক, বেস্ট উইশেস ফর ইয়োর হ্যাপি ইয়ারলি এক্সাম। বাপা গুড়ে আগে ঘরক আসে, বাপা ঘরক আস, দেখিলু আমার ইসি আজি ফার্স্ট টাইম খাইলা ভাত। ঘাট খাই দিও। ফাইনালি সাংমানে পুয় শোলা, মুখে সজবাজ হয়ে পড়ি, মানে পুয় শুই না, টিকিয়ে লিপস্টিক কাড়ি করে লগাইলি। একচুয়ালি মতো গোটে ভিডিও করবার লা, তাপরে পুঁ চেঞ্জ চেঞ্জ হয়ে গেল প্লান, তো সেইপাই আউ সব কিছু লগাইলি, মানে মতো ইয়ারিং লগাইবার লা, আহরি কিছু কিছু জিনিস লগাইবার লা, টিকিয়ে কাজল লগাইবার লা, কিন্তু ভিডিওটা ক্যানসেল হল, তো সেইপাই আউ কিছু লগাইলি, কিন্তু যা হোক সেই বাহানার লিপস্টিক লগাইলি কাড়ি করে। তো পুটিকে আছে অধিকা সময় মানে খেলা, তারপরে যাই শোলা, তো মতো ঘাট তরকারি কথা মনে পড়ে কি ভোক লাগিগলা। তারপরে ফোন ধরিকি বসু বসু কাহার সব পোস্ট দেখিকি সাঙ্গ মানুষ যে ঘাট তরকারি ঘাট তরকারি, তো অবভিয়াসলি ভোক লাগিব, তো ভোক লাগিলে মু আসিগলি মোর পড়াপড়ি করার ধীরে ধীরে। পু শোলা বেড়ে মু কোণ করে না, ধীরে ধীরে সাউন্ড যেমন সেপটক ন হব, খাই দিয়ে শান্তিরে, সেমিতি বি কিছু নাই, পুয় বি উঠাইলে বি মো তা সহ বি শান্তিরে খাইদিয়ে, সে খেলুথ বি মতো মজা লাগে, মু তাকে তার পাটিকে টিকে টিকে দিয়ে মু খায়, সেটা বি মতো ভাল লাগে। সেমিতি নয় যে ফাস্ট ফাস্ট হোলা প্রোবলেম, কিন্তু এবে মতো আর সেমিতি প্রোবলেম হোনি, পু খেলুলে চেয়েলে যা করুলে বি মু খাইদেবি। কুহতি কি ঘাট খাইব বহুত, ভাত খাইব কম, ভাত অল্প খাইব, ঘাট অধিক খাইব, কিন্তু মু ভাবি যে ঘাটরে কালে অধিকা ভাত খেয়া হয়ে যাব, সেইপা মু অধিকা নেছি ভাত, ভাতটা মোর প্রিয়, মু কি ভাত কম খাইপারি না, সেইটা হয়েপারি, ঘাট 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 আজি হয়েছি, মানে ঘাট পুঁ থে কালি হব, যা যা সব পরিবা ডালি মুগ সব বড়ি থিব সেইটার পুঁড়ি রন্ধা হব, বর্তমান ঘাটটা ঘোড়াই দেবা, যাইকি খাই নেবা ঘাট তরকারি আউ ভাত, কি ছাড়ে মু এজাকে চাখিনি, আজ প্রথম থর মু সবুলে কলা পরে খাই দিয়ে, স্বাদ স্বাদ শুনছেন, খাই দিয়ে আমি তো ঘাট হওয়া দিন লাগে যেমি ঘরে কিছু গোটে ভোজি হয়েছে, এইটা কাহকু ফিল হুয়ে কবে মতো সবুলে এমনি ফিল হুয়ে যে যেমি গোটে ভোজি, তাপাই দিদিন পূর্বর সব প্রিপারেসন পরিবাপত্র সব গোটে গোটে যোগাড় করি আন, কোটা মিললা কোটা মিললানি, পুঁ খোঁজ আন মার্কেট্রু, দেন মটর পকাও সোলা পকাও খাবলি চনা পকাও, এসব লাগে যেমন গোটে ভোজি হব কি, সেইপা সব যোগাড় যোগাড়ি চলছে কি, এইভাবে মন ভিতরে লাগে প্রিপারেসন আউ বহুত খুশি লাগে। তো মু দ্বিপহরে খাইদেলি পেটে, দেন ঝিও আসিগুলা ছুটি হয়ে স্কুল, পুয় সেমি খালি টিকি চাখিলা, সে কে ঘাট এতে লাইক কলানি, বোধে ও পড়ছি বলে তাকে খটা লাগিলা কি কোণ, এমিতি এমিতি ভিতরে ঝিও আসিগুলা, মু লড্ডু লড্ডু করে তাকে গোলাই গোলাই খুয়াই দেছি, আজ ডালি ফালি কিছু করি, ঘাট মানে খালি ঘাট হি খাও সবু, পুয়া বি সেই ঘাটর আলু কখারু সব বাহার করে তাকে চকড়ি চকড়ি খুয়াই দেলি, আউ আজ ডালি বনাইনি, ঘাট যেবে হুয়ে ছোট বেলা আমার ঘরে আমার ডালি হুয়ে না, এমনি ভাত চকটি করে কুকু খুয়াই দেছি, লড্ডু বনাই করে তরকারি সব গোলাই গোলাই তাকে লড্ডু করে খুয়াই দেছি, যা আলন সাং মানে রহলি এটি, ব্লগটি কমিটি কাল লাগলে লাইক শেয়ার সবসক্রাইব করদেবে।